ଓଡ଼ିଶାରେ ମହିଳାଙ୍କୁ ରାଜ୍ୟ ସରକାରଙ୍କର ସବୁବେଳେ ବିଫଳ ଚିତ୍ର ଯଦି କହିବା, ମାଆକୁ ସମ୍ମାନ ଗାଁକୁ ସମ୍ମାନ। ପୁଣି ଚିତ୍ର ସାମ୍ନାକୁ ଆସିଛି, ଭାରତୀୟ ଜନତା ପାର୍ଟିର ତିନି ଜଣିଆ ଅନୁସନ୍ଧାନ ଟିମ୍ ପହଞ୍ଚିଛନ୍ତି ଦୀର୍ଘ ଦୁଇ ଦିନ ଧରି, ପ୍ରଥମ କୋରାପୁଟ, ପରବର୍ତ୍ତୀ ମାଲକାନଗିରି, ପୁଣି ପରବର୍ତ୍ତୀ ରାୟଗଡ଼ା। ବର୍ତ୍ତମାନ ଆଲୋଚନା କରିବା, ଆମ ସାଥିରେ ଅଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟି ଉପସଭାପତି ପ୍ରଭାତୀ ପରିଡ଼ା। ବର୍ତ୍ତମାନ ଅର୍ଗା ସ୍ୱାଗତ ମୁଁ ଆପଣଙ୍କୁ। ଯଦି କହିବା, ଦେଖନ୍ତୁ ଆଜିର ଚିତ୍ର ଯଦି କହିବା, ଓଡ଼ିଶାରେ ସବୁବେଳେ ମହିଳା ପ୍ରତି ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ, ଏଇ ଚିତ୍ର ସବୁବେଳେ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣ ମାଲକାନଗିରି ଗ୍ରାଉଣ୍ଡ ଯେଉଁ ରିପୋର୍ଟ ପହଞ୍ଚନ୍ତି, ଯଦି କହିବା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୁଲିସ ପ୍ରଶାସନ, ଇଏ ଯେଉଁ ତ୍ରିକୋଣ ମଧୁଚନ୍ଦ୍ରିକା ଯେଉଁ ସାମ୍ନାକୁ ଆସୁଛି ଚିତ୍ର, ଯଦି ତାର ଚିତ୍ର ଯଦି କହିବା, ବର୍ତ୍ତମାନ ଆପଣ ଅନୁସନ୍ଧାନରେ ପହଞ୍ଚିଲେ, ତ ପ୍ରଥମ କୋରାପୁଟ ସିଡ଼ିଏମ୍ ସହିତ ଆପଣ ସାକ୍ଷାତ କରିଥିଲେ, ଯାହା ବି ଆମେ ସୂଚନା ରଖିଛୁ। ଯଦି କହିବା ଆଜିର ଚିତ୍ର ଯଦି କହିବା, ବର୍ତ୍ତମାନ କ'ଣ ରିପୋର୍ଟ ଅଛି, ରାଜ୍ୟ ସରକାରକୁ କ'ଣ ନ୍ୟାୟ ମାଗିବେ, ଆପଣ କ'ଣ କହିବେ? ଦେଖନ୍ତୁ, ଆମେ ଦୁଇ ମାସ ତଳରୁ ଯେଉଁ କେସ୍ ଥିଲା, ଯେ ପୋଲିସ କ୍ୟାଣ୍ଟିନ୍ର ମାନେ ରେପ୍ ଆଉ ମର୍ଡ଼ର୍ର କେସ୍ ଥିଲା, ଆମ ପାଖେ କିଛି ଭିଜୁଆଲ୍ସ ଆଉ ମିଡ଼ିଆରେ ଆମେ ଖବର ପାଇଲା ପରେ ଆମେ ପୋଲିସ ଡିଜିଙ୍କୁ ଭେଟିଥିଲୁ, ତାପରେ ହ୍ୟୁମାନ୍ ରାଇଟ୍ସ କମିଶନ୍କୁ ଭେଟିଥିଲୁ, ଆମର ପ୍ରତିନିଧି ମଣ୍ଡଳୀ ବି ଅନୁସୂଚିତ ଜାତି ଜାତୀୟ କମିଶନ୍କୁ ବି ଭେଟିଥିଲେ। ବଟ୍ ତଥ୍ୟ ନ ଜାଣିଲେ ବାହାରୁ ଏ କେସ୍ କେମିତି ଅଲଗା ଥିବ, ତା ପାଇଁ ଏ କରୋନା ବେଳେ ବି ଆମମାନଙ୍କୁ ଆମେ ଦୁଇ ମାସ ଅପେକ୍ଷା କରି ଆସିଲୁ। ଆସିଲା ପରେ ଆମେ ଯାହା ଦେଖିଲୁ, ଫାଷ୍ଟ ଯେହେତୁ ଝିଅରେ ରେଫର୍ ହୋଇଥିଲା କୋରାପୁଟରେ ଥିଲା, ତେଣୁ କୋରାପୁଟରେ ଗୋଟେ ନାଇଟ୍ ଯେହେତୁ ଥିଲା, ତ କୋରାପୁଟ ଡକ୍ଟର ଯିଏ ଟ୍ରିଟମେଣ୍ଟ କରିଥିଲେ, ଯିଏ ସେଦିନ କାଜୁଆଲିଟିରେ ଥିଲେ, ଯିଏ ମେଡ଼ିସିନ୍ ସ୍ପେଶାଲିଷ୍ଟ ଯିଏ କାମ କରିଥିଲେ, ସମସ୍ତଙ୍କ ସହିତ ଆମେ କଥା ହେଲୁ। କଥା ହେଲା ପରେ ଆମକୁ ହୃଦଗମ ହେଲା କି ଡକ୍ଟର ଗୋଟେ ଭଲ କଥା କହିଲେ କି ମୁଁ କହିଲି ଆପଣ କାହିଁକି, ଯଦି ବାଟରେ ଝିଅ ମରିଗଲା ତାହେଲେ ଆପଣ କାହିଁକି ସେଠିକି ଛାଡ଼ୁଥିଲେ? ସେ କହିଲେ ଆମ ଟ୍ରିଟମେଣ୍ଟ ଠିକ୍ ଥିଲା, ଝିଅ ଡେଭଲପ୍ କରୁଥିଲା, ଏସ୍ପି କହିଲେ କି ଫରୱାର୍ଡ଼ କରିଦିଅ। ତ ଆମକୁ ଲାଗିଲା କି କେଉଁଠି ନା କେଉଁଠି ପୋଲିସ ଏଥିରେ ସନ୍ଦିଗ୍ନ ଅଛି, ତେଣୁ ଆମେ ପ୍ଲେସ୍କୁ ଗଲୁ, ପୋଲିସମାନଙ୍କୁ ଗଲୁ, ତାର ପରିବେଶ ଦେଖିଲୁ। ଆମେ ମାଲକାନଗିରି ଗଲା ପରେ ଆମେ ଯେତେବେଳେ ତା ଘର ପାଖକୁ ଗଲୁ, ବିଚିତ୍ର ଚିତ୍ର ଆମ ସାମ୍ନାକୁ ଆସିଲା କି ତା ଘର କଭର୍ଡ଼ ବାଇ CCTV, ଘରର ଫ୍ରଣ୍ଟରେ ଜଣେ ଲୋକ ଅଛନ୍ତି ଆଡ଼ଭୋକେଟ୍ ୟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କର CCTV ଫୁଟେଜ୍, CCTV ଆଙ୍କ ଘର ଆଡ଼ିକି ହେଇଛି, CCTV ଫୁଟେଜ୍ କିଏ ନେଇଛି ନା ପୋଲିସ ନେଇଛି। ତ ଚନ୍ଦ୍ରମାର ସ୍ୱାମୀ ସହିତ ବି ଆମେ କଥା ହେଲୁ, ସେ ଝିଅ ମରିଛି ତା ସ୍ୱାମୀ ସହିତ କଥା ହେଲୁ, ତା ପଡ଼ୋଶୀ ସହିତ କଥା ହେଲୁ, ତା ଘର ମାଲିକାଣୀ ସହିତ ବି କଥା ହେଲୁ, ସେ BBC ଦାସ ବୋଲି ଯିଏ ଇନଫର୍ମର ଯିଏ ଇନଫର୍ମ ଦେଇଥିଲା କି ତୁମ ସ୍ତ୍ରୀ ଏ ଅବସ୍ଥାରେ ପଡ଼ିଛି ତା ସ୍ୱାମୀକୁ, ତାଙ୍କ ସହିତ ବି ଭେଟିଲୁ। ଭେଟିଲା ପରେ ମାଲକାନଗିରି ହସ୍ପିଟାଲ ଗଲୁ, ହସ୍ପିଟାଲରେ ଆମେ ଗୋଟେ ପୋଲିସ ଯେତେବେଳେ ତାଙ୍କ ସହିତ କଥା ହେଲୁ, ତା ସ୍ୱାମୀ କହୁଥିଲା କି ପୋଲିସ ଇଏ ମାଲକାନଗିରି ଡାକ୍ତରଖାନାରେ ଆମକୁ ନେଗ୍ଲେକ୍ଟ କଲେ ବୋଲି। ବଟ୍ ଆମେ ଯେତେବେଳେ ସେ ଜାଗାରେ ପହଞ୍ଚିକି ଦେଖିଲୁ, ମାଲକାନଗିରିର ନୂଆ CDMO ଆସିଥିଲେ, ADMO ଥିଲେ, ଟ୍ରିଟମେଣ୍ଟ କରିଥିବା ଡକ୍ଟର ଯିଏ ଆଜି କୋଭିଡ଼ ଡକ୍ଟର ଅଛନ୍ତି ତାଙ୍କର ଥିଲା, ସେ କହିଲେ କି ବେଡ୍ ହେଡ୍ ଟିକେଟ୍ ଦେଖିଦିଅନ୍ତୁ, ଆମେ ତାକୁ କ'ଣ ଟ୍ରିଟମେଣ୍ଟ କରିଛୁ, ତାର କ'ଣ ଇଞ୍ଜୁରୀ ରିପୋର୍ଟ ଦେଇଛୁ, ୱି ହାଭ୍ ଗିଭିନ୍ ଇଟ୍ ଅଲ୍। ତ ବେଡ୍ ହେଡ୍ ଟିକେଟ୍ଟା ପାଇଁ ଆମେ ଅପେକ୍ଷା କଲୁ, ଜାଣିଲୁ ଯେ କୋରାପୁଟର ବେଡ୍ ହେଡ୍ ଟିକେଟ୍, କୋରାପୁଟର ଡକ୍ଟର ଟ୍ରିଟମେଣ୍ଟର ସବୁ କଥା ପୋଲିସ ସିଜ୍ କରି ନେଇଯାଇଛି ଏବଂ ପବ୍ଲିକକୁ ଦେବା ପାଇଁ ତାଙ୍କୁ ମନା କରିଦେଇଛି। ସେମ୍ ମାଲକାନଗିରିରେ ବି କରିଥିଲେ, ବଟ୍ ୱି ମ୍ୟାନେଜ୍ କି ଆମେ ବେଡ୍ ହେଡ୍ ଟିକେଟ୍ ଗୋଟେ ଜେରକ୍ସର କପି ପାଇବା ପାଇଁ ସକ୍ଷମ ହେଲୁ ସେଠୁ। ତାପରେ ଆମେ IIC ପାଖକୁ ଗଲୁ, ଏସବୁ ତଥ୍ୟ ନେଇ IIC ପାଖକୁ ଗଲୁ। ସେଠି ଗଲା ପରେ IIC ଯେଉଁ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କ୍ରସ୍ ଥିଲା କି CCTV ଫୁଟେଜ୍ ଅଛି ମାନେ କ'ଣ ହେଇଛି ଆପଣ ଜାଣିଛନ୍ତି, ଆଉ ଡକ୍ଟରର ରିପୋର୍ଟ ଅଛି ମାନେ କ'ଣ ପାଇଁ ଝିଅ ଅଚେତ ଥିଲା ଜଣା ଅଛି, ତାହେଲେ ଆକ୍ସନ୍ ନିଆଯାଉନି କାହିଁକି? IIC କଥାରୁ ଲାଗିଲା, ସେ କହିଲା SIT ଗଠନ ହୋଇଛି, ମୋର ସିନିୟର ଅଫିସର ମାନେ SIT ଇନକ୍ୱାରୀରେ ଅଛନ୍ତି, ମୁଁ ତାଙ୍କୁ ସବୁ ତଥ୍ୟ ଦେଇଦେଇଛି। ଆମେ ଯେତିକି ପ୍ରଶ୍ନ ପଚାରିଲୁ ସେଥିରେ ସେ କନ୍ଭିନ୍ସ ଥିଲା କି ଆଗରେ ଯେମିତି କହୁଥିଲେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ଆମ ପାଖେ ମାନିଲେ କି ସବୁ ରିପୋର୍ଟ ଆସିଛି। ତ ଆମେ ଭାବିଲୁ IIC ଅପେକ୍ଷା SIT ହେଡ଼୍ ଯିଏ ତାଙ୍କୁ ଭେଟିବୁ, ତ SIT ହେଡ଼୍ ଜଣେ ଆଡ଼ିସନାଲ SP ଥିଲେ, ତାଙ୍କର ଉପରେ ଯିଏ ଥିଲେ SP ତାଙ୍କୁ ଭେଟିଲୁ ଆମେ। SP କହିଲେ ଏଭ୍ରିଥିଙ୍ଗ ଇଜ୍ ୱିଥ୍ ମାନେ ଆମ ସାଥିରେ ଅଛି, କେବଳ
ରାୟଗଡ଼ାରୁ ଗୋଟେ ଛୋଟିଆ ରିପୋର୍ଟ ଆସିବା କଥା, ସେଇଟା ଆସିନି ବୋଲି ଆମେ ଅପେକ୍ଷା କରିଛୁ। ଏଥିରୁ ଆମକୁ କ୍ଲିଅରଲି ଜଣାପଡ଼ିଲା ପୋଲିସ ଜାଣିଛି କି କିଏ କ'ଣ ହେଇଛି ସେ ଝିଅ ସହିତ ଆଉ କିଏ କରିଛି। ତ ଏମିତି କଥା ନାହିଁ କି ବଳାତ୍କାର ହେଇଛି, ଆମ ପାଖେ ଭିଡ଼ିଓ ଅଛି, ଫୁଟେଜ୍ ଅଛି, ଯେଉଁଥିରେ ମାନେ ବ୍ରୁଟାଲି ରେପ। ପୋଲିସ କ୍ୟାନ୍ ନଟ୍ ଡିନାଇଡ଼, କିନ୍ତୁ ପୋଲିସ ଜାଣିକିରି ବି ଚୁପ୍ ରହିବା ଆମକୁ ଆଶ୍ଚର୍ଯ୍ୟ ହେଉଛି। ଗୋଟେ ନିରୀହ ଆଦିବାସୀ ମହିଳା ଯିଏ ପାଞ୍ଚ ଘରେ ମାନେ ପାଞ୍ଚଟା ହୋଟେଲରେ ବାସନ ମାଜେ, ସମସ୍ତେ କହୁଛନ୍ତି ତାର ନେଚର ଭଲ ଥିଲା, ହଠାତ୍ ତାକୁ ମରି ଦିଆଗଲା। ଆଉ ପୋଲିସ କ୍ୟାଣ୍ଟିନରେ ସେ କରୁଥିଲା, ଏବଂ ପୋଲିସ ଯଦି ଛୋଟିଆ ଚୋରଟେ ହେଇଥାନ୍ତା ଗିରଫ ହେଇଯାଆନ୍ତାଣି, ଷାଠିଏ ଦିନ ଭିତରେ ଚାର୍ଜସିଟ୍ ହେବା କଥା। ଏଭଳି ଏକ କେସ୍ରେ ପୋଲିସ ଚୁପଚାପ ବସିବା ଆମ ମନରେ ନିଶ୍ଚିନ୍ତ ଭାବେ ସନ୍ଦେହ ଉତ୍ପନ୍ନ କରିଛି। ଏସ୍ପି ଆମେ ଡିଜିପିଙ୍କ ସହିତ ବି କଥା ହେଇଥିଲୁ, ଏସ୍ପିଙ୍କ ସହିତ କଥା ହେଲୁ, ଇନ୍ ଫ୍ୟୁ ଡେଜ୍ ଭିତରେ ସେ ଆକ୍ସନ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଜି ରାୟଗଡ଼ାର ସେ ରିପୋର୍ଟ କାହିଁକି ଆସିନି ନା ଆସିଛି, ପୁଣି ପୋଲିସ ମିଛ କହୁଛି, କାରଣ ପୋଲିସ ଡେଥ୍ର ଦୁଇ ଦିନ ପରେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଥିଲା ଆମ ପାଖେ କହିଲା, କିନ୍ତୁ ମିଡ଼ିଆରେ ବାହାରିଥିଲା କି ପୋଷ୍ଟମର୍ଟମ୍ ରିପୋର୍ଟ ମାସେ ଯାଏ ଆସିନି। ଆମେ ଆସିଲାରୁ କହିଲେ ହଁ ଆମେ ରିପୋର୍ଟ ଆଣିଛୁ। ତେଣୁ କୁହେଳିକା ପ୍ରହେଳିକା ସେଠି ଲାଗିକିରି ରହିଛି। ଆଉ ସେଠାକାର ସବୁଠୁ ବଡ଼ ସମସ୍ୟା ଯାହା ମହିଳାମାନେ ଆମ ଆଗେ ରଖିଲେ, ବହୁତ ଦୁଃଖଦର କଥା, ଏବଂ ଓଡ଼ିଶା ସରକାରରେ ମହିଳାଙ୍କର ଛବି କ'ଣ ସେଇଟା ଆମକୁ ଦେଖେଇଲା। ସେଠି ରାତିରେ ମଦ ପିଇ ଏମିତି ଅସହାୟ ମହିଳାମାନଙ୍କ ଘରକୁ ଲୋକ ଜବରଦସ୍ତି ପଶିଯାଆନ୍ତି, ବଳାତ୍କାର କରନ୍ତି, ଯିଏ ସ୍ୱର ଉଠାଏ ପୋଲିସର ସହାୟତା ନେଇ ତାଙ୍କ ଉପରେ ଆକ୍ରୋଶ କରନ୍ତି। ଫଳରେ ପୋଲିସ ଡରରେ କେହି ଏଫଆଇଆର୍ ଦେବାକୁ ଯାଆନ୍ତିନି କି ମୁହଁ ଖୋଲନ୍ତିନି। ତେଣୁ ଆମର ଏ ଯେଉଁ ତଥ୍ୟ ଅନୁସନ୍ଧାନକାରୀ ଦଳ ଗୋଟିଏ ମର୍ଡ଼ର ପାଇଁ ଆସିଥିଲା, ଆମେ ଏସ୍ପିଙ୍କ ଆଗେ ଏମିତି ପାଞ୍ଚଟା ଉଦାହରଣ ଦେଇକି ଆସିଛୁ, ଯଦି ଆପଣ ମହିଳାଙ୍କୁ ପ୍ରୋଟେକ୍ସନ୍ ନ ଦେବେ ଆମେ ତ ଆନ୍ଦୋଳନ କରିବା କଥା। କିନ୍ତୁ ଇଏ ଯେଉଁ ଛବି, ଯେଉଁ ଆଦିବାସୀ ମହିଳା ଆସୁଛି, ଯେହେତୁ ଆପଣ କୋରାପୁଟ ପହଞ୍ଚିଲେ ପ୍ରଥମରେ ସିଡିଏମ୍ ସହ ଆଲୋଚନା କଲେ, ତାପରେ ମାଲକାନଗିରି ପହଞ୍ଚିଲେ, ଯଦି କହିବା ଏଇଠି ପୋଲିସ ପ୍ରଶାସନ ଯେଉଁ ଫାଇଲ୍କୁ ଚାପି ଦେଇଛନ୍ତି, ଯେଉଁ ଗଣମାଧ୍ୟମରେ କିଛି ଚିତ୍ର ଆସିଥିଲା ସେ ସମୟରେ ସିଧାସଳଖ ମନା କରିଥିଲେ, ଡାକ୍ତରମାନେ ରିପୋର୍ଟ ଆସିନି, ତ ପୂର୍ବରୁ ବି ଅର୍ଗସ୍ ଟିମ୍ ସିଧା ଗ୍ରାଉଣ୍ଡ ଜିରୋ ପହଞ୍ଚିକି ଯାହା ଚିତ୍ର ଦେଖିଥିଲେ, ଲୋକଙ୍କ ସାମ୍ନାକୁ ସିଧା ଚିତ୍ର ଆଣିଥିଲେ, ତ ସେଇ ସମୟରେ ମଧ୍ୟ ପୋଲିସର ପାଟି ବନ୍ଦ ଥିଲା। ଏଇଠି ପୋଲିସ କ୍ୟାଣ୍ଟିନ୍ ଯେଉଁ ଘଟଣା ଘଟିଛି, ଏଇଠି ରାଜ୍ୟ ସରକାର, ମାଲକାନଗିରି ଜିଲ୍ଲାପାଳ ଏବଂ ସ୍ଥାନୀୟ ପୋଲିସ ଅଫିସର, ତ ଏମାନଙ୍କ ଭିତରେ ଯେଉଁ ଗୁପ୍ତ ବୈଠକ ବାରମ୍ବାର ହେଉଛି, ତ ଏଇଟାକୁ ପ୍ରକୃତ ଯଦି କହିବା ବେବିନା କଥା କହିବା ନା କୁନ୍ଦୁଲି କଥା କହିବା, ତ ବିଭିନ୍ନ ସ୍ତରରେ ରାଜ୍ୟ ସରକାର ମାଆଙ୍କୁ ବା କୌଣସି ଖଟିଖିଆ ଦିନମଜୁରିଆ ପରିବାରର ଯେଉଁ ଆଦିବାସୀ ମହିଳାମାନଙ୍କ ପ୍ରତି ଯେଉଁ ଘଟଣା ଘଟୁଛି, ସରକାରୀ କର୍ମଚାରୀ ସରକାରୀ ଅଫିସର ଯଦି ଏ ଘଟଣା ଘଟାନ୍ତି ତାକୁ ଫାଇଲ୍ଟାକୁ ଚୁପ୍ ହେଇକି ରଖିଦେଉଛନ୍ତି। ଯେ ସାଧାରଣ ଲୋକ ଯଦି ଏ ଘଟଣା ଘଟିଥାନ୍ତା କ'ଣ ପାଟି ବନ୍ଦ କରିଥାନ୍ତେ ପୋଲିସ ପ୍ରଶାସନ, ତାକୁ ନେଇ କ'ଣ କହିବେ? ଦେଖନ୍ତୁ, ଏଠି ଆମେ ଏକ ଦ୍ୱିତୀୟ କୁନ୍ଦୁଲି ବୋଲି କହୁଥିଲୁ, ଯେ କୁନ୍ଦୁଲିରେ ଝିଅ ବଞ୍ଚିଥିଲା ପୋଲିସର ହ୍ୟୁମିଲେସନ୍ କାରଣରୁ, ଏଇ ରିପୋର୍ଟର ଗଲତ ରିପୋର୍ଟର ପୋଷ୍ଟମର୍ଟମ୍ ରିପୋର୍ଟର ଚେଞ୍ଜ ଏସବୁ କାରଣରୁ ସେ ଝିଅ ସୁଇସାଇଡ଼୍ କଲା। ଇଏ ଝିଅ ମରିଯାଇଛି, କିନ୍ତୁ ଯେତେବେଳେ ଡାକ୍ତରଖାନା ଗଲା ସେ ବଞ୍ଚିଥିଲା। ଡକ୍ଟର କହୁଛନ୍ତି ଆମ ରିପୋର୍ଟରେ ଆମେ ସ୍ପଷ୍ଟ ଲେଖିଛୁ କ'ଣ ପାଇଁ ସେ ଝିଅ ହେଇଛି, କ'ଣ ତା'ର ଇଣ୍ଟର୍ନାଲ୍ ଇଞ୍ଜୁରୀ କ'ଣ ଥିଲା, ଏକ୍ସଟର୍ନାଲ୍ ଇଞ୍ଜୁରୀ କ'ଣ ଥିଲା, ତା'ମାନେ ଇଟ୍ ଇଜ୍ କ୍ଲିଅର୍ ଯେ ଡାକ୍ତର କହିଛି କ'ଣ ହେଇଛି, ସିସିଟିଭି କହୁଛି କିଏ କରିଛି। ତାହେଲେ ପୋଲିସ ଚୁପ୍ କାହିଁକି? ନିଶ୍ଚିନ୍ତ ଭାବେ କିଛି ବଡ଼ ପଣ୍ଡାଙ୍କର ହାତ ଥାଇପାରେ, କିଛି ସରକାରୀ ଦଳର ଲୋକମାନଙ୍କର ସମ୍ପୃକ୍ତି ଥାଇପାରେ, କିଛି ପୋଲିସମାନଙ୍କର ବି ସମ୍ପୃକ୍ତି ଥାଇପାରେ। ଗୋଟେ ସମସ୍ତଙ୍କର ମନରେ ଅଛି ବୋଧେ, ନିରୀହ ଆଦିବାସୀ ମହିଳାଟେ ପାଇଁ ଇଏ ମହାମାରୀ ବେଳେ କେହି ଆସିବେନି କି କେହି କିଛି କହିବେନି। ତେଣୁ ଆମେ ପୁଣି ଥରେ ଚପେଇ ଦେବୁ ଏ କଥା, ଅତି ଦୁଃଖଦର କଥା। ଆମେ ଦେଖିଲୁ ଯେଉଁ ନିରୀହ ଇଏ ଅଞ୍ଚଳରେ, କୋରାପୁଟ ହଉ, ମାଲକାନଗିରି ହଉ, ଇଏ ଅଞ୍ଚଳରେ ନିରୀହ ଆଦିବାସୀ ମହିଳାମାନଙ୍କର ଇଜ୍ଜତ ସହିତ ଖେଳୁଆଡ଼କୁ ଟାର୍ଗେଟ୍ କରିଦିଆଯାଉଛି। ପୋଲିସର ଖାକି ପୋଷାକ, ଯିଏ ରକ୍ଷକ ସେ ନିଜେ ଭକ୍ଷକ ହେଇଯାଉଛି। ପୋଲିସ ନିଜେ ବଞ୍ଚିବା ପାଇଁ ସବୁ ରିପୋର୍ଟ, ଡକ୍ଟରଙ୍କ ରିପୋର୍ଟ ସବୁ ତରବରିଆ ଢଙ୍ଗରେ ବଦଳେଇ ଦେଇପାରୁଛି। ଡକ୍ଟରମାନେ ପୋଲିସଙ୍କ ଉପରେ ଚାପ ପ୍ରୟୋଗ କରି ରିପୋର୍ଟ ନେଉଛନ୍ତି। କାଲି ଡକ୍ଟରମାନଙ୍କ ସହିତ କଥା ହେଲାବେଳେ ଆମକୁ ଏ ହୃଦବୋଧ ହେଲା ଯେ ପୋଲିସ ଯେମିତି ଚାହୁଁଛନ୍ତି ଡକ୍ଟରମାନଙ୍କୁ ସେମିତିଆ ରିପୋର୍ଟ ଦେବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁଥିରେ ବହୁତ ଡକ୍ଟର ଆମ ଆଗେ ମୁହଁ ଖୋଲିଛନ୍ତି ଯେ ଆପଣମାନେ ଏହି ସମୟରେ ଆସିଲେ ଆମକୁ ବହୁତ ଭଲ ଲାଗିଲା କି ଆମ ଅଞ୍ଚଳରେ ଆଦିବାସୀ ଝିଅମାନଙ୍କ ପାଇଁ ଆପଣମାନେ ସ୍ୱର ଉଠାଇବା ପାଇଁ ଆସିଛନ୍ତି, ଆଉ ଆମେ ସବୁ ଟେକ୍ନିକ୍ ରିପୋର୍ଟ ଦେଇଛୁ। ତା ମାନେ
କ୍ରିମିନାଲ ଜଣା ଅଛି, କ୍ରାଇମ ଜଣା ଅଛି, ରିପୋର୍ଟ ଜଣା ଅଛି, ତଦନ୍ତ ହୋଇସାରିଛି, ବାନ୍ଧିବା ବାକି ଅଛି, କାହାର ଚାପରେ ପୋଲିସ ଚୁପ ଅଛି, ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ଆପଣ ଡିଜିଙ୍କ ସହିତ ସାକ୍ଷାତ କରୁଛନ୍ତି, ଡିଜି କ'ଣ ଜାଣିଶୁଣି ଚୁପ୍ ଅଛନ୍ତି ବୋଲି ଆପଣ ଡିଜି ପୁରା କ'ଣ ସନ୍ଦେହ ଆସୁଛି କି? ଦେଖନ୍ତୁ ପୋଲିସ ଡିଜିଙ୍କ ସହିତ ଆମେ ଯେବେ ଭେଟିଲୁ, ଡିଜି କହିଥିଲେ କି ଏ ମାଲକାନଗିରିର ଇସ୍ୟୁ ହ୍ୟୁମାନ ରାଇଟ୍ସ କମିଶନ ଚିଠି ସେତେବେଳେ ଦେଇସାରିଥିଲେ, ଆସିଛି ମୁଁ ଜାଣିନି। ଆଡ଼ିସନାଲ ଡିଜିଙ୍କ ସହିତ ଭେଟିଲା ପରେ ସେ କହିଲେ ଚିଠିଟା ଆମେ ଦେଖୁଛୁ, ତା ମାନେ ମହିଳାଙ୍କ ସମସ୍ୟାକୁ ନେଇ, ମହିଳାଙ୍କ ସୁରକ୍ଷାକୁ ନେଇ ପୋଲିସ ଚିନ୍ତାରେ ନାହିଁ କିମ୍ବା ତାକୁ ପ୍ରାଥମିକତା ଦେଉନି। ଇଏ ହେଉଛି ନବୀନ ପଟ୍ଟନାୟକ ସରକାରର ସତ। ମହିଳାଙ୍କ ସୁରକ୍ଷା, ମହିଳାଙ୍କ ନିର୍ଯାତନା, ମହିଳାଙ୍କ ସହିତ ଘଟୁଥିବା ଗଣଦୁଷ୍କର୍ମକୁ ନେଇ ସରକାର ଚିନ୍ତିତ ନୁହନ୍ତି, ବିଚଳିତ ନୁହନ୍ତି, କିମ୍ବା କେମିତି ସୁରକ୍ଷା ଦେବେ ତା ପାଇଁ କିଛି ଯୋଜନା ନାହିଁ। ଖାଲି ପାର୍ଟିରେ ଜିରୋ ଟଲରାନ୍ସ, ପାର୍ଟିରେ ଯେଉଁଟା ଧରା ପଡ଼ିଲା, ବିଜେପି ମହିଳା ମୋର୍ଚ୍ଚା ସାମ୍ନାକୁ ଆସିଲା, ତରବରିଆ ଢଙ୍ଗରେ କାହାକୁ ବାନ୍ଧି ଦେଇକରି ପୁଣି ତା'ର ରିପୋର୍ଟ କରିକି ଛାଡ଼ିଦେବା। ଇଏ ସରକାର ଗୋଟେ ମହିଳାଙ୍କ ସହିତ ଖେଳୁଆଡ଼ ମନୋଭାବ ରଖି ଖେଳୁଛି, ମହିଳାଙ୍କୁ ଅସମ୍ମାନିତ କରୁଥିବା ସରକାର ମହିଳାଙ୍କର ସମ୍ମାନର କଥା କହୁଛି। ଆଉ ଇଏ କଥାରେ ମୁଁ ତ କହିବି, ଯେତିକି ତଥ୍ୟ ମୁଁ ଜାଣିବାରେ ଲୋକଙ୍କୁ ଭେଟିଛି ଆଉ ସମସ୍ତେ ପୋଲିସକୁ ଦେଇଛନ୍ତି ବୋଲି କହୁଛନ୍ତି, ଇଏ ଲଢ଼େଇ ଯଦି ପୋଲିସ ନ ବାନ୍ଧିବ, ନ୍ୟାୟାଳୟ ଯେ ଯିବ, ଆମେମାନେ ସମସ୍ତେ ଯିବୁ, କୋର୍ଟରେ ପୋଲିସକୁ ଠିଆ କରିବୁ, ଏବଂ ଇଏ ସରକାରର ମହିଳା ବିରୋଧୀ ଚିତ୍ର ଆଉ ଚରିତ୍ର ଦୁଇଟାକୁ ନଗ୍ନ କରିବୁ, ଯେ କିଭଳି ନିରୀହ ଆଦିବାସୀ ମହିଳାଙ୍କ ସହିତ ଖେଳୁଆଡ଼ କରୁଥିବା ଲୋକଙ୍କୁ ସୁରକ୍ଷା ଦେଉଛି ଏ ସରକାର। ନିହାତି ଯଦି କହିବା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ବାରମ୍ବାର ବିଫଳ ଚିତ୍ର ଆସୁଛି, ଯେଉଁ ମାଆଙ୍କୁ ସମ୍ମାନ, ଗାଁକୁ ସମ୍ମାନ, ଯଦି ଏଇ ଚିତ୍ର ବି ଯଦି ବିଫଳ ହେବ, ଇଏ ବି ଆଉ ଗୋଟେ ଉଦାହରଣ ଓଡ଼ିଶାବାସୀଙ୍କ ପାଇଁ ରହିବ। ଯଦି ଇତିଶ୍ରୀ କଥା କହିବା, ନା ବେବିନା କଥା କହିବା, ନା କୁନ୍ଦୁଲି କଥା କହିବା, ନା ମାଲକାନଗିରି ଚନ୍ଦ୍ରମା କଥା କହିବା, ତ ଚନ୍ଦ୍ରମାଙ୍କ ସ୍ୱାମୀ ସହିତ ବି ଯାହା ଆଲୋଚନା କରିଥିଲେ, ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଯାହା ବି ଆସିଥିଲା, ଯେଉଁ ପୋଲିସ ପ୍ରଶାସନ ଆଇଏଏସ୍ ତା ଆଲୋଚନା କରିଥିଲେ, ପୋଲିସ ପୂର୍ବ ଦିନ ଯଦି ଗଣମାଧ୍ୟମ ସାମ୍ନାରେ ଡାକ୍ତରମାନେ ରିପୋର୍ଟ ଆସିନି ବୋଲି ମିଛ କଥା କହିବା, ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ପୋଲିସ ପ୍ରଶାସନ ଗଣମାଧ୍ୟମ ସାମ୍ନାକୁ ଆଣିବା ପାଇଁ କାହିଁକି ଡରୁଛି, ସେଇଟା ବଡ଼ ପ୍ରଶ୍ନ ଆସୁଛି। ଦେଖାଯାଉ ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳ ଏବଂ ଯଦି କହିବା ରାଜ୍ୟ ସରକାରଙ୍କର ଯେଉଁ ତିନି ଜଣର ଯେଉଁ ତ୍ରିକୋଣ ମଧୁଚନ୍ଦ୍ରିକା ଗୁପ୍ତ ବୈଠକ ବାରମ୍ବାର ଯେଉଁ ରହୁଛି ଚାରିକାନ୍ଥ ଭିତରେ, ତାକୁ ସାମ୍ନାକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ତିନି ଜଣିଆ ତଦନ୍ତ ଟିମ୍ ପହଞ୍ଚିବା ପରେ ଚିତ୍ର କ'ଣ ସାମ୍ନାକୁ ଆସୁଛି ସେ ସମୟ ହିଁ କହିବ। କୋରାପୁଟରୁ ସନ୍ତୋଷ ବାବୁଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଦାର୍ଗ ଡଟ୍ ଇନ୍।